ସମସ୍ତେ ଜାଣିଛେ ଏ ନୂଆ ବର୍ଷ ଗତ ବର୍ଷଟି ବିଶ୍ୱ ମହାମାରୀ କରୋନା ଦ୍ୱାରା ଆମେ ସମସ୍ତେ ପ୍ରପୀଡ଼ିତ ହେଇଛେ। ଗତ ବର୍ଷଟି ସମଗ୍ର ବିଶ୍ୱ ଏବଂ ଭାରତବର୍ଷ ଆମ ରାଜ୍ୟ ମଧ୍ୟ ଏ ସଂକ୍ରମିତ ହେଇଛି। ଏ ଚଳିତ ନୂଆ ବର୍ଷଟି ଆମର ମଙ୍ଗଳମୟ ହେଉ, ରାଜ୍ୟର ସାମଗ୍ରିକ ଭାବେ ଛାତ୍ର, ଯୁବକ, ଶ୍ରମିକ, ମହିଳା, ଚାଷୀ, ବଞ୍ଚିତ ବର୍ଗ, ଅବହେଳିତ ବର୍ଗ ଏ ସମସ୍ତଙ୍କ ସର୍ବାଙ୍ଗୀନ ଉନ୍ନତି ହେଉ ଏବଂ ସମସ୍ତଙ୍କର ମଙ୍ଗଳମୟ ହୋଇ ଏ ବର୍ଷଟି ନିଶ୍ଚିତ ରୂପେ ସଫଳତାର ବର୍ଷ ହେଉ, ଏହା ପ୍ରଭୁଙ୍କ ପାଖରେ ମୁଁ ଆଶିଷ ମାଗିଛି।